ଏତେ ରାତି ହେଲା କ'ଣ ଝୁମୁରି ଆସିନି? ମୁଁ ଯାଏ ଦେଖି ଦେଇକି ଆସେ। ରାଜୁ ଭାଇ ତମ ଭଉଣୀ ମାରିକି କୁଏତରେ ପକେଇ ଦେଇଛି। କୋଉଠି? ସେଇଠି। ଭାଇ ଏଠି ମୋବାଇଲ ଗୋଟେ ଗଳି ପଡ଼ିଯାଇଛି, ସବୁ ଭିଡ଼ିଓ ଅଛି ଆ ଦେହରେ। ନିର୍ମଳ ଏ ନୂଆ ମାଲଟା କିଏ କିରେ? ଭାଇ ଆମ ଏରିଆରେ ତ କାହିଁ ଲାଗୁନି। ଆରେ ଖେଳିବା କିରେ ଆ ସାଙ୍ଗରେ? ଏ ଝିଅ ଟିକେ ଏଠିକି ଆସୁନୁ। ଧର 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 ରେ ଏଇ ସାରବେ
हेलो गाइस भाई और भौणी मैंने आपको जब भिडियोटा भल लगी लाइक कमेंट शेयर सब्सक्राइब कर दिंतु आ जब आपण भल लगी बहु मात्रा भिडियोटा कमेंट किए कहब भूले कमेंट कर दे